Hey, hi everyone, welcome to my new vlog। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁରା ରେଡ଼ି। ସାଙ୍ଗମାନେ, ଭାଲେଣ୍ଟାଇନ୍ ୱିକ୍ଟା ପଳେଇଲା। ଗୋଲାପ ଫୁଲ ତ ଦୂରର କଥା, କିଏ ମନ୍ଦାର ଫୁଲଟେ ହେଲେ ଦେଲେ ନାହିଁ। ସେଇ ଦୁଃଖରେ ମୁଁ ବାହାରି ପଡ଼ିଲି ବୟଫ୍ରେଣ୍ଡ ଖୋଜିବାକୁ। କେଉଁଠି ଖୋଜି ପୁରା ସିଧା ମେଡ଼ିକାଲ ପହଞ୍ଚିଗଲି। ମେଡ଼ିକାଲରେ ବୟଫ୍ରେଣ୍ଡ ତ ମିଳିଲାନି, କିନ୍ତୁ ସେଠିକାର ଅବସ୍ଥା ଦେଖିକିନା ମୁଁ ପୁରା ଡରିକିନା ଡୁଡୁର ମେଡ଼ିସିନ ନେଇକି ପଳେଇ ଆସିଲୁ, କାରଣ ଡୁଡୁ ଥଣ୍ଡା ହେଇଥିଲା। ତ ଆମେ ଆସିଥିଲୁ ବଡ଼ ମେଡ଼ିକାଲ। ତାକୁ ସେଇଠି ଦେଖେଇ ସାରିଲା ପରେ ଆମେ ମେଡ଼ିସିନ ନେଇ ବାହାରି ପଡ଼ିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବଡ଼ ମେଡ଼ିକାଲ। ଏଇଟା ଭଞ୍ଜନଗର ବସଷ୍ଟାଣ୍ଡରୁ କିଛି ଦୂରରେ ଅଛି। ଏଇଟା ସବୁଠୁ ବଡ଼ ମେଡ଼ିକାଲ ଭଞ୍ଜନଗରରେ। ଏଠି ସବୁ କ୍ଲିନ୍ ଆଣ୍ଡ ବହୁତ ବହୁତ ଭଲ ଡକ୍ଟରମାନେ ବି ଏଠି ମିଳିବେ। ତାପରେ ଆମେ ଷ୍ଟେସନାରୀ ଦୋକାନକୁ ବାହାରି ପଡ଼ିଲୁ। କିଛିଟା ଷ୍ଟେସନାରୀ ସାମାନ ମୋର ଦରକାର ଥିଲା, ତ ଦିଦି ମୁଁ ସେଠାରୁ ଆଣି ସାରିଲା ପରେ ଆମେ ବାହାରିଲୁ ବସଷ୍ଟାଣ୍ଡକୁ, କାରଣ ଆମର ଗୋଟିଏ ଫ୍ରେଣ୍ଡ ଦିଦିର ଆସିବାର ଥିଲା। ତାକୁ ନେଇକି ଆମେ ପୁଣି ଗାଁକୁ ଆସିବାର ଥିଲା। ତ ଏଇଟା ହେଉଛି ଭଞ୍ଜନଗରର ରୋଡ଼ ସାଇଡ଼ଟା। ସବୁ ପରିବା ମାର୍କେଟ ପଡ଼ିଛି। ସବୁ ଲୋକମାନେ ଏଠି ପରିବା ପକାଇଛନ୍ତି। ରାସ୍ତାର ରୋଡ଼ର ସାଇଡ଼ରେ ଲୋକମାନେ ସବୁ ପରିବା ପକାଇଛନ୍ତି। ତାପରେ ଏଠି ଦେଖନ୍ତୁ, ସବୁ ହରକ ମାଲ ସାମାନ ପଡ଼ିଛି। ଷ୍ଟେସନାରୀ, ଘରେ ସବୁ ସାମାନ ଏଠି ସବୁ ପଡ଼ିଛି। ଏଠି 20 ଟଙ୍କା, 30 ଟଙ୍କା, 10 ଟଙ୍କାରୁ ଷ୍ଟାର୍ଟ କରି 5 ଟଙ୍କା ଭିତରେ ସବୁ ସାମାନ ମିଳିଥିଲା। ବହୁତ ଶସ୍ତାରେ ଆଉ ବହୁତ ଭଲ ଜିନିଷ ଆଭେଲେବଲ୍ ଅଛି ଏଠାରେ। ତ ମୁଁ ଭାବିଲି, ଚାଲ କିଛି ଜିନିଷ ଆମେ ବି ନେଇଯିବା। ତ କିଛିଟା ଜିନିଷ ସେଇଠୁ ବି ଆଣିଲି ହେରି। ତାପରେ ଆମେ ବାହାରି ପଡ଼ିଲୁ ବସଷ୍ଟାଣ୍ଡକୁ। ତ ଦେଖନ୍ତୁ, ଏସବୁ ବସଷ୍ଟାଣ୍ଡ ଯିବା ରାସ୍ତାରେ ସବୁ ଦୋକାନ ଗୁଡ଼ାକ ପଡ଼ିଛି, ଷ୍ଟଲ୍ ଗୁଡ଼ାକ। ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ମାନଙ୍କର ସବୁ ଡ୍ରେସ୍ ଆଇଟମ୍ ଅଛି, ପ୍ୟାଣ୍ଟ ଆଇଟମ୍ ସବୁ। ବହୁତ ଭଲ ସାମାନ, କମ୍ ରେଟ୍ରେ ବହୁତ ଭଲ ସାମାନ, ମାନେ ବହୁତ ଭଲ ଡ୍ରେସ୍ ଆଣ୍ଡ ପ୍ୟାଣ୍ଟ ମିଳୁଛି। ଆପଣ ଚାହିଁବେ ତ ବସଷ୍ଟାଣ୍ଡ ଭଞ୍ଜନଗର ଯଦି ଆପଣ ରହୁଛନ୍ତି, ତ ଭଞ୍ଜନଗର ବସଷ୍ଟାଣ୍ଡ ଯିବା ରାସ୍ତାରେ ଆପଣ ବି କିଣିପାରିବେ। ଆଜି ଖରା ବହୁତ ଟାଣ ଥିଲା, ତ କିଛି ଟାଇମ୍ ଚାଲିଲା ପରେ ଆମେ ବସଷ୍ଟାଣ୍ଡ ପଳାଇଥିଲେ। ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ। ଦେଖନ୍ତୁ, ମୋ ପୁଅ କେତେ ମଜାରେ ଏଇଟା ବସିଛି, ତାର ଟିକେ ବି ଫିକର ନାହିଁ। ହେଲେ ତ ଆମେ ମାଉସୀ ପୁତୁରା କିଛିଟା ରିଲ୍ ବନେଇ ଦେଇଥିଲୁ। ଦେଖନ୍ତୁ, ମୋ ପୁଅ କେତେ ଜୋରରେ ଖେଳୁଛି। ତାପରେ ଦିଦି ନେଇକି ପଳେଇ ଆସିଥିଲେ ଆଖୁ ରସ। ତ ଖରା ବହୁତ ଜୋରସେ ହେଉଥିଲା, ତ ଟିକେ ଟିକେ ଆଖୁ ରସ ପିଇ ଦେଇଥିଲୁ। ସାଙ୍ଗମାନେ, ଆପଣ ମୋ ଭିଡ଼ିଓ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୁଁ ବି ଜାଣି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚିଲାଣି। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡରେ ସବୁ ଯେଉଁ ଦୋକାନ ଗୁଡ଼ା ଲାଗିଛି। ଏଇଠି ଆଖୁ ରସ ବନା ହେଉଛି। କେତେ ବସ୍ ସବୁ ଅଛି। ଏଇଟା ହେଉଛି ବହୁତ ବଡ଼ ବସଷ୍ଟାଣ୍ଡଟା। ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ। ତାପରେ କିଛି ଟାଇମ୍ ପରେ ଦିଦିର ଫ୍ରେଣ୍ଡ ପଳେଇ ଆସିଥିଲା। ତ ଦେଖନ୍ତୁ, ଡୁଡୁ ଦିଦିର ଫ୍ରେଣ୍ଡ ସହିତ କେତେ ମସ୍ତି ଆଉ ମଜାରେ ମିଶି ଯାଉଛି, ସତେ ଯେମିତି ସେମାନେ ଆଗରୁ ଚିହ୍ନା। ତ କିଛି ଟାଇମ୍ ପରେ ଆମେ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।